ସମସ୍ତଙ୍କୁ ହାପି ପହିଲି ରଜ। ତ ଫାଇନାଲି ମୁଁ ମଧ୍ୟ ଆଜି ଆସିଛି, ଦେଖୁଛନ୍ତି ରଜ ଦୋଳି ବନ୍ଧା ହେଇଛି। ତ ମୁଁ ମଧ୍ୟ ଭାବିଲି ଚାଲନ୍ତୁ ମୁଁ ମଧ୍ୟ ଟିକେ ରଜ ଦୋଳି ଖେଳିବା ପାଇଁ ଆଜି ଆସିଛି। ଦେଖୁଛନ୍ତି କେତେ ସୁନ୍ଦର ସଜା ହେଇଛି, ଦେଖୁଛନ୍ତି ବେଲୁନରେ। ତ ମୁଁ ମଧ୍ୟ ଆସିଛି ଟିକେ ଦୋଳି ଖେଳିଲି, ଦେଖୁଛନ୍ତି କେତେ ବଢ଼ିଆରେ ଖେଳୁଛନ୍ତି ସମସ୍ତେ। ତାପରେ ମୁଁ ମାର୍କେଟ ଅଭିମୁଖେ ବାହାରି ଗଲି। ତ ଫାଇନାଲି ଆସି ପହଞ୍ଚିଗଲି, ଦେଖୁଛନ୍ତି ଜୁଡ଼ିଓ ସୋରୁମ୍। ଇଏ ହେଉଛି ସେ ଜୁଡ଼ିଓ ସୋରୁମ୍ ବାହାରେ, ଦେଖନ୍ତୁ। ତ ଚାଲ ଜୁଡ଼ିଓ ସୋରୁମ୍ ଭିତରକୁ ଯିବା। ତ ଭିତରକୁ ଆସିଲି, ଦେଖୁଛନ୍ତି ଭିତରେ ଏମିତି କିଛି ଦେଖନ୍ତୁ ମୁଁ ଦେଖାଉଛି, ଦେଖାଯାଏ ଜୁଡ଼ିଓ ସୋରୁମ୍ ଭିତରେ। ତ ଆଜି ଆମେ ଆସିଛୁ ମୋ ସାଙ୍ଗର ଡ୍ରେସ୍ କିଣିବା ପାଇଁ। ତ ଚାଲ ଦେଖିବା କ'ଣ ଭଲ ଡ୍ରେସ୍ ଅଛି। ତ ଏମିତି କିଛି ଡ୍ରେସ୍ ଅଛି, ଦେଖୁଛନ୍ତି। ଆମେ ଦେଖୁଛୁ କେଉଁଟା ଭଲ ଡ୍ରେସ୍ ଅଛି। ତ ଆମେ ଭଲ ଡ୍ରେସ୍ଟା ଆଜି ନେଇକି ଯିବୁ ବୋଲି ଆସିଛୁ। ଦେଖୁଛନ୍ତି ଏମିତି କିଛି ଭିଡ଼ ଅଛି। ତାପରେ ମୁଁ କହିଲି ଚାଲ ଚପଲ ବି ଟିକେ ଦେଖିବା କ'ଣ ଭଲ ଜୋତା ଅଛି। ତ ଆସି ଚପଲ ପାଖରେ ପହଞ୍ଚିଗଲୁ। ତ ଦେଖୁଛନ୍ତି ଏମିତି ଲୋକ ମଧ୍ୟ ଆଜି ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି, କାରଣ ଆଜି ପହିଲି ରଜରେ ସବୁ ଛୁଟି ଅଛି। ଦେଖୁଛନ୍ତି ମୋ ପଛରେ ସିଏ ହେଉଛି କାଉଣ୍ଟର, ଦେଖୁଛନ୍ତି ବିଲିଂ କାଉଣ୍ଟର। ତ ସେଇଠି ସମସ୍ତେ ବିଲ୍ କରିବା ପାଇଁ ମଧ୍ୟ କେତେ ଲାଇନ୍ ଲାଗିଛନ୍ତି। ତ ଚାଲ ଦେଖିବା। ତାପରେ ମୁଁ ଆସି ଘରେ ପହଞ୍ଚିଗଲି, ଦେଖୁଛନ୍ତି ମୋ ହାତରେ ବେଲୁନ୍ ଅଛି, କାହିଁକି ନା ଆଜି ଭଣଜାର ଜନ୍ମଦିନ। ତେଣୁ ମୁଁ କହିଲି ଦିଅ ମୁଁ ବେଲୁନ୍ ଜଣେ ବସିକି ଫୁଙ୍କି। ତ ସବୁ ବେଲୁନ୍ ଦେଇଛନ୍ତି, ସେମାନେ ସଜାଉଛନ୍ତି। ମୁଁ କହିଲି ଦିଅ ମୁଁ ଫୁଙ୍କୁଛି ତମେ ସଜାଅ। ତାପରେ ଦେଖୁଛନ୍ତି ବେଲୁନ୍ ଫୁଙ୍କୁଛି ବସିକି। ତ ଫାଇନାଲି ମୋ ବେଲୁନ୍ ଫୁଙ୍କା ସରିଗଲାଣି, ଦେଖୁଛନ୍ତି। ଏପଟେ ଆମର ଦେଖୁଛନ୍ତି ପୁରୀ ବେଲା ଚାଲିଛି, କାରଣ ଆଜି ଆମର ହେବ ପୁରୀ ଆଉ ପନିର ତରକାରୀ। ସେଇଥିପାଇଁ ଦେଖୁଛନ୍ତି ବସିକି ଦିଦି ଆମର ପୁରୀ ବେଲିବାରେ ବ୍ୟସ୍ତ। ତାପରେ ସେ ଗଲେ, ଦେଖୁଛନ୍ତି ବର୍ତ୍ତମାନ ଛଣା ମଧ୍ୟ ଆରମ୍ଭ ହୋଇଗଲାଣି। ତାପରେ ଆମର କେକ୍ କଟା ଆରମ୍ଭ ହୋଇଯିବ। एरा मैजिक वाला ना। को जलुनी ता इच्छा सिद्धि को जले देबे। जल्दी रे पिघली जीव। खरा सेती कर एइठा अथा जा हो 3 2 Happy birthday happy birthday to you, happy birthday to you, Rai. Happy birthday. हाथ रिप्ले करा हवा रिप्ले तापर ताकू ए गिफ्ट दिया देखुंत नुआ साइकेल ता ପାଇଁ ଆସିଛି। छुआ मानू देखुंत खाइबा दिया हो गला, देखुं सब पिला बसिकी पूरी को पनीर तरकारी खाऊं बसिकी। फाइनाली आमर बर्थडे सेलिब्रेशन सरी जाइए। तो बर्तमान छोट पिला गुड़ा खाऊले सरीगला। तो आम जा खाइबा। चलो ये वीडियो को एंड कर वीडियो जब भल लगी शेयर कमेंट सब्सक्राइब करिए। चलो बाय बाय।